ଆସ ତୁ ଏଇଠି ବସ ଏତେ ପଢୁଛି ଝିଅ କୋଉ କ୍ଲାସ ହେଲା ଏଇଠି ପଢୁଛି ଏବେ ଟିଚର ଥିଲେ ସେ କୋଚିଂ ସେଣ୍ଟର କରୁଛନ୍ତି ନା ଟିକେ କୋଚିଂ ସେଣ୍ଟର ଆଉ ଆଜି ବହୁତ ଖୁସି ଲାଗୁଛି କି ଏମଏଲଏ ସାର୍ ମାନେ ମୋ ଘରକୁ ଆସିଥିଲେ ଆଉ କଂଗ୍ରାଚୁଲେସନ୍ ଜଣାଇବା ପାଇଁ କି ମୁଁ ଇଣ୍ଟରନ୍ୟାସନାଲ ଲେଭେଲରେ ସେକେଣ୍ଡ ହେଇଛି ଆଉ ତାଙ୍କୁ ଥ୍ୟାଙ୍କ ୟୁ ଦେବାକୁ ଚାହୁଁଛି କି ସେମାନଙ୍କ ଏତେ ବିଜି ସମୟ ଟାଇମ୍ରୁ ଟିକେ ଟାଇମ୍ କାଢ଼ିକି ମୋତେ ଆସିକି ଦେଖାଇ ପାରିଲେ ମୁଁ ତ ବହୁତ ଖୁସି ଅଛି କି ମୁଁ ଏତେ ଇଣ୍ଟରନ୍ୟାସନାଲ ଲେଭେଲରେ ଏତେ ସେକେଣ୍ଡ ପୋଜିସନରେ ଆସିଛି ଏତେ ଆର୍ଟିଷ୍ଟଙ୍କ ଭିତରେ 300 ଆର୍ଟିଷ୍ଟଙ୍କ ଭିତରେ ଶ୍ରେୟ ତ ମୁଁ ସବୁ ଯେତିକ ବି ମୋର ସପୋର୍ଟର୍ସ ଅଛନ୍ତି ସମସ୍ତଙ୍କୁ ଦେବି ଏସ୍ପେସିଆଲି ଲବ୍ ଅଗ୍ରୱାଲ ଆଉ ବଳରାମ ଭର୍ଗବ ସାର୍ଙ୍କୁ ଦେବି ସେମାନଙ୍କ ଯୋଗୁଁ ହିଁ ଆଜି ମୁଁ ଯାଇକି ସେଠି ପାର୍ଟିସିପେଟ୍ କରିପାରିଥିଲି ମାଇଣ୍ଡ କି ଆସିଲା କି ମୁଁ ମୋର ଯଦି ନିଜ କଣ୍ଟ୍ରିକି ଡେଡିକେଟ୍ କରିକି କରିବି ତ ସେଇଟା ନିଜ କଣ୍ଟ୍ରି ତରଫରୁ ହେଇଯିବ ଆଉ କାହା କଣ୍ଟ୍ରି ଗଲେ ଆଉ କାହା କଣ୍ଟ୍ରି ସପୋର୍ଟ ବ୍ରାଣ୍ଡଙ୍କର ଆଉ ତାଙ୍କ ଅଧିକାର କରିକି ୱାର୍ଲଡ୍ର ମାନେ କାନ୍ଦୁଛି ଆଉ ବାସ୍କେଟବଲ୍ ପ୍ଲେୟାର୍ ଥିଲେ ସେ ସେଥିରେ ହାଫ୍ ଅର୍ଥ ହାଫ୍ ବାସ୍କେଟବଲ୍ ତମର ବି କୋଉ କ୍ଲାସ୍ ହେଲା ଆଜି ବିଶେଷ ଭାବରେ ଆମେ ଖୁସି ଆମ ପାଖରେ ଅଛନ୍ତି ବିଧାୟକ ଖୋର୍ଦ୍ଧା ଆମେ ଆସିଥିଲୁ ଆମ ଅଞ୍ଚଳର ଗୋଟିଏ ଝିଅ ସୁଶ୍ରୀ ଯିଏ ଆନ୍ତର୍ଜାତିକ ସ୍ତରରେ ତାର ଆର୍ଟ ପାଇଁ ସମ୍ମାନିତ ହୋଇଛି ସେଥିପାଇଁ ତାକୁ ଆମେ କୃତଜ୍ଞତା ଜଣାଇବାକୁ ଆସିଥିଲୁ ଏବଂ ଆଶୀର୍ବାଦ ଦେବାକୁ ଆସିଥିଲୁ ଏବଂ ତାଙ୍କ ବାପା ମାଆଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇବାକୁ ଆସିଥିଲୁ ଯେ ଝିଅଟି ଆମ ଅଞ୍ଚଳର ଯିଏ ବାଣପୁର ଯାହାର ଅଲଢିଓ ଗ୍ରାମରେ ସେ ଜନ୍ମ ଏବଂ ଖୋର୍ଦ୍ଧାରେ ରହିକି ପାଠ ପଢ଼ୁଛନ୍ତି SDA ସ୍କୁଲରେ ତାଙ୍କ ବାପା ଜଣେ ଶିକ୍ଷକ ଯାହା ଏଭଳି ଗୋଟିଏ ସୁନାମଧନ୍ୟ କାର୍ଯ୍ୟ କରିଥିବାରୁ ଆମର ତାଙ୍କ ପ୍ରତି ବହୁତ କୃତଜ୍ଞତା ରହିଛି ଏବଂ ଆଶୀର୍ବାଦ କରୁଛୁ ଭଗବାନଙ୍କ ପାଖରେ ସେ କିଭଳି ଆଗକୁ ଯାଉ ଏବଂ ଆମ ଓଡ଼ିଶାର ସର୍ବୋପରି ଭାରତବର୍ଷର ସମ୍ମାନ ବିଶ୍ୱ ଦରବାରରେ ରକ୍ଷା କରୁ ଏତିକି ପ୍ରାର୍ଥନା କରୁଛୁ।